ମହିଳାଙ୍କୁ ମାରିଲେ ଘର ଜାଳିଲେ, ଗାଁ ଦାଣ୍ଡରେ ମହିଳାଙ୍କୁ ଘୋଷରି ଘୋଷରି ମାଡ଼, ଜମି ବିବାଦକୁ ନେଇ ମହାଭାରତ, ମହିଳାଙ୍କୁ ମାଡ଼ ସହ ଘର ବି ଜାଳି ଦିଆଗଲା। ଦେଖନ୍ତୁ କିଭଳି ମହିଳା ଜଣକୁ ଠେଙ୍ଗା ଓ ଗୋଇଠା ମାଡ଼ ହେଉଛି, ସଂଘବଦ୍ଧ ଭାବେ ଆକ୍ରମଣ କରାଯାଉଛି, ପାଖରେ ଥିବା ଲୋକ ପାଲଟିଛନ୍ତି ଦର୍ଶକ। ଏ ଦୃଶ୍ୟ ଖୋର୍ଦ୍ଧା ବେଗୁନିଆ ବୋଲଗଡ଼ ବ୍ଲକର କଡ଼ବ ଗାଁର। ମହିଳାଙ୍କ ଏଫ୍ଆଇଆର୍ ଆଧାରରେ ତାଙ୍କୁ ମାଡ଼ ମାରିଥିବା ଦୁଇ ଜଣଙ୍କୁ ଗିରଫ କରିଛି ବେଗୁନିଆ ପୋଲିସ। ଏଇ ଯେଉଁ ଭାଇରାଲ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ସେଇ କନ୍ସର୍ଣ୍ଣରେ ଆମର ଦୁଇଟି କେସ୍ ହେଇଛି ବେଗୁନିଆ ଥାନାରେ, 233 ଏବଂ 234। ଯେଉଁ 233 କେସ୍ଟି ହେଇଛି ଝିଅର ମିନିକା ବଳବନ୍ତରାୟଙ୍କୁ ମାଡ଼ ହେଇଛି ବୋଲି, ସେଇ କନ୍ସର୍ଣ୍ଣରେ ଆମେ ଦୁଇ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଛୁ। ଯେଉଁମାନେ ମାରୁଥିଲେ ଭିଡ଼ିଓରେ ସେମାନେ ଆରେଷ୍ଟ ହେଇକି ଗିରଫ ହେଇଛନ୍ତି ଏବଂ ସେମାନେ କୋର୍ଟ ଚାଲାଣ ହେବେ। ଗତକାଲି ଆମର କଡ଼ବ ଗାଁରେ ମହିଳା ଆସି ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ତାଙ୍କର ଘରକୁ ଭଙ୍ଗା ଲାଗିଯାଇଥିଲା, ଯାହା ଉପରେ ବିଭିନ୍ନ ଏବଂ ତା'ର ପ୍ରତିପକ୍ଷ ତାଙ୍କର ଗୋଟେ ମଧ୍ୟ ରିପୋର୍ଟ ହୋଇଥିଲା। ଦୁଇଟାକ ରିପୋର୍ଟ ଉପରେ ବିଭିନ୍ନ କେସ୍ କେସ୍ ନମ୍ବର 235 520 235 ଆମର ରେଜିଷ୍ଟ୍ରେସନ ହୋଇଛି ଏବଂ ମହିଳାଙ୍କ ଉପରେ ଆକ୍ରମଣ ହେବା ଘରେ ଘରେ ଦୁଃଖଦ ଘଟଣା, ଯାହା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। କାଲି ମଧ୍ୟ ଆମେ ଲିଙ୍କ୍ କରି ସେଥିରୁ ଦୁଇ ଜଣ ଆଖିକୁ ଗିରଫ କରିଛୁ। ସେପଟେ ଘଟଣାକୁ ନେଇ ବେଗୁନିଆ ଥାନାରେ ରୁଜୁ ହୋଇଛି ଦୁଇଟି ମାମଲା, ଗୋଟିଏ ମହିଳାଙ୍କ ପକ୍ଷରୁ ଏବଂ ଆଉ ଗୋଟିଏ ମହିଳାଙ୍କ ବିରୋଧରେ ଗ୍ରାମବାସୀଙ୍କ ତରଫରୁ। ଅଭିଯୋଗ ଅନୁସାରେ ମାଡ଼ ଖାଉଥିବା ମହିଳା ସର୍ବସାଧାରଣ ସ୍ଥାନରେ ଘରର ଚାନ୍ଦିନୀ କରିଛନ୍ତି, ସେଥିପାଇଁ ଗାଁରେ ବସିଥିଲା ବୈଠକ। ନିଷ୍ପତ୍ତି ଅନୁସାରେ ଗ୍ରାମବାସୀ ଏକାଠି ହୋଇ ନିର୍ମାଣ ହୋଇଥିବା ଚାନ୍ଦିନୀକୁ ଭାଙ୍ଗିବାକୁ ଯାଇଥିଲେ, କିନ୍ତୁ ପ୍ରଥମେ ମହିଳା ଜଣକ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ, ଏପରିକି ସେ ନିଜେ ନିଜ ଘରେ ନିଆଁ ଲଗାଇ ଦେଇଛନ୍ତି। ଦୁଇ ପକ୍ଷର ଅଭିଯୋଗ ଭାଇରାଲ ଭିଡିଓକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ ଗରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।